କଫି ଚାଷ ପାଇଁ ସ୍ୱତନ୍ତ୍ର ପରିଚୟ ପାଇବାକୁ ଯାଉଛି କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର। ଏଠାରେ ତାପମାତ୍ରା କମ୍ ଥିବାରୁ ଭଲ କଫି ଚାଷ ହେଉଛି। ବର୍ତ୍ତମାନ ଏହି ବ୍ଲକର ଚାଷୀମାନେ କଫି ଚାଷ ଉପରେ ଆଗ୍ରହ ଦେଖାଉଛନ୍ତି। କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଥୁଆମୂଳ ରାମପୁର ଗସ୍ତ କରି କାଣିଗୁମାରେ ଥିବା କଫି ମିଶନର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 29.33 ଏକର ଜାଗାରେ କଫି ବଗିଚା ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଗାମୀ କିଛି ବର୍ଷ ମଧ୍ୟରେ ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରାୟ 5000 ହେକ୍ଟରରୁ ଅଧିକ ଜାଗାରେ କଫି ଚାଷ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ସ୍ଥାନୀୟ ତହସିଲଦାରଙ୍କୁ ଜାଗା ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନଙ୍କୁ କଫି ଚାରା ନିର୍ମାଣ କରିବାର ଦାୟିତ୍ୱ ଦିଆଯାଇଛି। ସେମାନେ ଚାରା ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ଦୁଇରୁ ଏଇ କାମଟା ଆରମ୍ଭ କଲୁ। ଆମର ଟାର୍ଗେଟ୍ ହେଇଥିଲା 3,75,000 ଚାରା କରିବା ଲାଗି। ଆମ ବାକି ଚାରା କୁଇଁ କୁଆଁ ଯାଇ ବର୍ଷା ଅର୍ଷାରେ ଖରାପ ହେଇଗଲା। 3,00,000 ଟାର୍ଗେଟ୍ ଥିଲା ଆମର। 2,10,000 ଚାରା ଆମେ ବିକ୍ରି କରିଛୁ। ଏବେ 1,10,000 ଚାରା ଅଛେ। ଲାଭ ତ ହେଉଛେ। ଏବେ ଲାଭ ଆମର ହେଇଥିଲା, ଗୋଟେ ଥର ପାଇଥିଲୁ 16,00,000 ଆର ଗୋଟେ ଥର ପାଇଥିଲୁ 9,00,000। ଚାରା ଆମେ ବେଡ଼ ସଜାଉଛୁ। ବେଡ଼ ଉପରେ ଖତ ବାଲି ମାଟି ମିଶାଇ କିଣା ନେଇକି ପ୍ଲେନ୍ କରି ବେଡ଼କେ ସଜାଇ କରି ମଞ୍ଜି ତକୁଛୁ। ମଞ୍ଜି ପତି ସାରିଲା ପରେ ନେଇ କାଇଁ 45 ଦିନ ପରେ ମଞ୍ଜି ଗଜା ହେଇ କିଣା ନେଇକି ଦୁଇ ପତ୍ର ପର୍ଯ୍ୟାପତି ବାଗିର ହେଲେ ଆମେ ପଲିଥିନ୍ରେ ପ୍ୟାକିଂ କରୁଛୁ। ପଲିଥିନ୍ରେ ପ୍ୟାକିଂ କରି ସାରିଲା ପରେ ନେଇ କାଇଁ ଗୋଟେ 2-3 ମାସ ପରେ 12 ପତ୍ର ହେଲେ ଆମେ ଚାରା ବିକ୍ରି କରୁଛୁ। ପୂର୍ବରୁ ଏହି ବ୍ଲକରେ ପାଖାପାଖି 700 ଏକର ସରକାରୀ ଜମିରେ କଫି ଚାଷ କରାଯାଉଥିଲା। 90% ଗରିବ ପରିବାର ଏହା ଉପରେ ନିର୍ଭରଶୀଳ ହୋଇ ଜୀବିକା ନିର୍ବାହ କରୁଥିଲେ। ବିଗତ କିଛି ବର୍ଷରେ ପାଣିପାଗ ବଦଳୁଥିବାରୁ କଫି ଚାଷ କମ୍ ହେଉଥିଲା। ବର୍ତ୍ତମାନ ପୁଣି ଥରେ କଫି ଚାଷ ପାଇଁ ଆଗେଇ ଆସିଛି ପ୍ରଶାସନ। କିଛି ଜାଗାରେ ଚାରା ଉତ୍ପାଦନ ଚାଲିଥିବା ବେଳେ ଅନ୍ୟ କିଛି ଜାଗାରେ ଗଛରେ କଫି ଫଳି ସାରିଥିବା ଦେଖିବାକୁ ମିଳିଲାଣି। ବର୍ତ୍ତମାନ ସରକାର ଭଲ ପଦକ୍ଷେପ ନେଇଛନ୍। ଆମର ଥାମୁଲରାମପୁର ବ୍ଲକରେ ଥାମୁଲରାମପୁର ପଞ୍ଚାୟତ ଆଉ କାଣିଗୁମା ପଞ୍ଚାୟତ ସେଆଡ଼େ ଗୋପୀନାଥପୁର ପଞ୍ଚାୟତରେ କଫି ଚାଷ ଚାଲିଛି, ଯଦ୍ୱାରା ଯେଉଁ ଲେବରମାନେ ବାହାରକୁ ଶ୍ରମିକ ହିସାବରେ ବାହାର ଦେଶକୁ ରାଜ୍ୟକୁ ଯାଉଥିଲେ ସେ କଫି ଚାଷ ହେବା ଦ୍ୱାରା ସେମାନେ ନିଜେ ରୋଜଗାର କରୁଛନ୍, ମଜୁରି ପାଉଛନ୍ ଭଲ ଭାବରେ। ଆଉ ଯେହେତୁ ଥାମୁଲରାମପୁର ଗୋଟେ ମାନେ ଶୀତଳ ଏରିଆ, କଫି ଚାଷ ବି ଭଲ ହେବା। କଫି ଚାଷ କରିବା ଦ୍ୱାରା ଲୋକମାନେ ବହୁତ ଆଦିବାସୀ ହରିଜନ ମାନେ ଭଲ ବେନିଫିଟ ପାଇପାରିବେ, ଏଟା ଅଞ୍ଚଳବାସୀଙ୍କର ବିଶ୍ୱାସ ରହିଛି। କଫି ଚାଷ ପାଇଁ ଏକ ହବ୍ ପାଲଟିବାକୁ ଯାଉଛି କଳାହାଣ୍ଡି ଜିଲ୍ଲାର ଥମୁରାମପୁର ବ୍ଲକ। ଏହି ବ୍ଲକରେ 9 ମାସ ମଧ୍ୟରେ ପାଖାପାଖି 25,00,000 ଟଙ୍କାର କଫି ଚାରା ବିକ୍ରି ହୋଇଛି ଏବଂ ଉତ୍ପାଦନ ମଧ୍ୟ ହୋଇଛି। ବର୍ତ୍ତମାନ ମଧ୍ୟ ଚାରା ଉତ୍ପାଦନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ କଫି ଚାଷ ପାଇଁ ଥମୁରାମପୁର ବ୍ଲକ ରାଜ୍ୟରେ ଦେଶରେ ନାଁ କରିବ ବୋଲି ଆଶା କରାଯାଉଛି। କଳାହାଣ୍ଡି ଥମୁରାମପୁର ସ୍ନିଗ୍ଧାରାଣୀ ସିଂ, ନ୍ୟୁଜ୍ 7।